ଡ୍ୟାଣ୍ଡ୍ରଫ୍ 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 ଏହା ଆମକୁ ୱିଣ୍ଟର ତା ସହିତ ଗିଫ୍ଟରେ ଦେଇଥାଏ। ଏହା ଆମକୁ ଏତେ ପରେସାନ ଏତେ ଇରିଟେଟ୍ କରିଥାଏ, ସ୍ପେଶିଆଲି ସେତେବେଳେ ଯେତେବେଳେ ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧିଥାନ୍ତି ଆଉ ତା ପଛରେ ଆମକୁ ଡ୍ୟାଣ୍ଡ୍ରଫ୍ ଦେଖାଯାଇଥାଏ। କାହିଁକି କିଛି ଲୋକଙ୍କ ପାଖରେ ଠିଆ ହେଇଛନ୍ତି ତ ଆମ ମୁଣ୍ଡ କୁଣ୍ଢେଇବାକୁ ଲାଗିଥାଏ, ତ ଆମ ମୁଣ୍ଡ କୁଣ୍ଢେଇଥାନ୍ତି, ତ ସେମାନେ ଭାବନ୍ତି ଆରେ ଆମ ମୁଣ୍ଡରେ ଉଙ୍କୁଣି ନାହିଁ, ତ ମୁଣ୍ଡ କୁଣ୍ଢେଇବାଟା ସ୍ପେଶିଆଲି ଡ୍ୟାଣ୍ଡ୍ରଫ୍ ପାଇଁ ହୋଇଥାଏ। ତ ଡ୍ୟାଣ୍ଡ୍ରଫ୍ ହବାର କିଛି ସେମିତି ଏଜ୍ ନଥାଏ, ଏହା ସବୁ ଏଜ୍ରେ ହୋଇପାରେ ଆଉ ସମସ୍ତଙ୍କୁ ହୋଇପାରେ, ବଏଜ୍ ଗାର୍ଲସ୍ ସମସ୍ତଙ୍କୁ ହୋଇପାରେ। ତ ମୁଁ ଆଜି ଆପଣମାନଙ୍କୁ ଡ୍ୟାଣ୍ଡ୍ରଫ୍ର କିଛି ରିଜିଟ୍ ଏବଂ ଏହାକୁ କଣ୍ଟ୍ରୋଲ କରିବା ପାଇଁ କିଛି ଟିପ୍ସ କହିବି। ତ ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍କୁ ନିହାତି ଦବାଇ ଦିଅନ୍ତୁ, ତାକି ଆଗକୁ ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଫ୍ରେଣ୍ଡସ୍, ଆମ ସ୍କାଲ୍ପରେ ମଲାସିଜିଆ ଫୁର୍ଫୁର୍ ନାମକ ଏକ ହାର୍ମଫୁଲ୍ ଫଙ୍ଗସ୍ ଥାଏ, ଯାହା ଆମ ସ୍କାଲ୍ପରୁ ସିବମ୍କୁ ଖାଇ ବଢ଼ିଥାଏ। ଏହା ପ୍ରାୟ ସମସ୍ତଙ୍କ ସ୍କାଲ୍ପରେ ଥାଏ, କାହାର ବେଶୀ ଥାଏ, କାହାର ଅଳ୍ପ ଥାଏ, କାହାର ଦେଖାଯାଏ, କାହାର ଦେଖାଯାଏନି। ଏହା ଯେତେବେଳେ ବହୁତ ବଢ଼ିଯାଏ ତ ଡ୍ରାଣ୍ଡ୍ରଫ୍ ହୋଇଥାଏ, ଯାହା ସମସ୍ତଙ୍କୁ ଦେଖାଯାଇଥାଏ। ଯଦି ଏହାର କେୟାର ଠିକ୍ ଭାବେ ନ ନିଆଯାଏ ତ ଆମ ସ୍କାଲ୍ପରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ, ଯେପରି ହେୟାର ଫଲ୍, ଡ୍ୟାଣ୍ଡ୍ରଫ୍, କୁଣ୍ଡେଇ ହୋଇ ଘା ହୋଇଯିବା, ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ। ତେଣୁକରି ଆମକୁ ଏହାକୁ କେୟାର ନେବାକୁ ପଡ଼ିଥାଏ, କିଛି ଜିନିଷ ୟୁଜ୍ କରି ଆମକୁ ଏହାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ଏମିତି ନୁହେଁ ଯେ ଆମେ ଏହାକୁ ବିଲକୁଲ ବିଲକୁଲ ଭାବେ ହଟେଇ ପାରିବା। ତ ଫ୍ରେଣ୍ଡସ୍, ଆମେ ଡ୍ୟାଣ୍ଡ୍ରଫ୍କୁ କେବେ ବି ବିଲକୁଲ ଭାବେ ହଟେଇ ପାରିବା ନାହିଁ, ଏହା ଯିବ ଆସିବ ଆସିବ ଯିବ, ଏ ସିଲସିଲା ତ ଜାରି ରହିବ। ତେଣୁକରି ଆମକୁ ଏହାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ହେୟାରରେ ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି ତ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କ ହେୟାରକୁ କ୍ଲିନ୍ କରିବାକୁ ପଡ଼ିବ। ତେଣୁକରି ଅତି କମ୍ରେ ଆପଣ ସପ୍ତାହରେ 2 ଥର ଆପଣଙ୍କ ହେୟାରକୁ ୱାଶ୍ କରନ୍ତୁ। ଯଦି ଆପଣଙ୍କର ଅଧିକ ପ୍ରୋବ୍ଲେମ୍ ଅଛି ତ ଆପଣ ଡେଲି ବି ୱାଶ୍ କରିପାରିବେ, ନହେଲେ 2 ଦିନରେ ଥରେ ବି ୱାଶ୍ କରିପାରିବେ, ସପ୍ତାହକୁ ଥରେ ବି ୱାଶ୍ କରିପାରିବେ। ଏହା ଡିପେଣ୍ଡେଡ୍ କରୁଛି ଆପଣଙ୍କ ସ୍କାଲ୍ପ କେତେ କ୍ଲିନ୍ ଅଛି, ତେଣୁକରି ଆପଣଙ୍କ ହେୟାର କଣ୍ଡିସନ୍ ଦେଖିକି ଆପଣ ୱାଶ୍ କରିବେ ଆପଣଙ୍କ ସ୍କାଲ୍ପକୁ। କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ସ୍କାଲ୍ପ ସବୁବେଳେ କ୍ଲିନ୍ ରହିବା ଦରକାର। ବହୁତ ଲୋକ ଅଛନ୍ତି ଭାବନ୍ତି ଆମେ ବହୁତ ହେୟାର ୱାଶ୍ କରିବା ଦ୍ୱାରା ଆମ ହେୟାରର ଟେକ୍ସଚର୍ ଖରାପ ହୋଇଯିବ, ହେୟାର ଡ୍ୟାମେଜ୍ ହୋଇଯିବ, ଆମ ସ୍କାଲ୍ପରୁ ସିବମ୍ କମିଯିବ। ଦେଖନ୍ତୁ, ଏହା କେବେ ବି ହେବନି। ଯଦି ଆପଣ ଆପଣଙ୍କ ସ୍କାଲ୍ପକୁ କ୍ଲିନ୍ ନ ରଖୁଛନ୍ତି, ସେଠି ଡଟ୍ ଆଉ ବାହାରର କେମିକାଲ୍ ଜାମ୍ ହୋଇ ରହୁଛି, ସେଠି ଡ୍ୟାଣ୍ଡ୍ରଫ୍ ହେଉଛି, ତ ଆପଣଙ୍କର ହେୟାରର ତ ବ୍ୟାଣ୍ଡ ବାଜିଯିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ହେୟାରକୁ କ୍ଲିନ୍ ରଖନ୍ତୁ। ଯେତେବେଳେ ବି ଆପଣ ସାମ୍ପୋ କରୁଛନ୍ତି ତ ସାମ୍ପୋ କରିବା ପରେ ଭଲ ଭାବରେ ପାଣି ଢାଳି ସାମ୍ପୋକୁ ଧୁଅନ୍ତୁ, ଯେପରି ଟିକେ ବି ସାମ୍ପୋ ଆପଣଙ୍କ ହେୟାରରେ ନ ରହିବ, ନାହିଁ ତ ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହୋଇପାରେ। ବହୁତ ଲୋକ ଭାବନ୍ତି ଡ୍ରାଏ ସ୍କାଲ୍ପ ପାଇଁ ଡ୍ୟାଣ୍ଡ୍ରଫ୍ ହେଉଛି, ତେଣୁକରି ସେମାନେ ସ୍କାଲ୍ପରେ ଭରି ଭରି ତେଲ ଲଗାନ୍ତି ଆଉ ବହୁତ ଦିନ ପାଇଁ ତେଲ ଲଗାଇ ମଧ୍ୟ ରଖନ୍ତି, କିନ୍ତୁ ଏହା ଜମା ବି ଠିକ୍ ନୁହଁ। ଆପଣଙ୍କର ମୁଣ୍ଡରେ ଯେତିକି ତେଲ ଦରକାର ସେତିକି ଲଗାନ୍ତୁ, ଯେତିକି ସମୟ ପାଇଁ ଦରକାର ସେତିକି ସମୟ ପାଇଁ ହିଁ ଲଗାନ୍ତୁ। ଯଦି ଆପଣ ବେଶୀ ଦିନ ପାଇଁ ତେଲ ଲଗାଇ ରଖୁଛନ୍ତି ତ ବାହାରର ଡଷ୍ଟ ଆଉ କେମିକାଲ୍ ଆସି ସେ ପଶିକି ରହିବ, ଯାହାଫଳରେ ଆମକୁ ଫଙ୍ଗସ୍ର ଇନଫେକ୍ସନ୍ ହେବ, ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ହେବ। ତେଣୁକରି ଆପଣ ଯେତିକି ସମୟ ଦରକାର ଯେତିକି ଦରକାର ସେହି ଅନୁସାରେ ତେଲ ଲଗାନ୍ତୁ। ବାହାରର କେମିକାଲ୍ ଭରା ଜିନିଷଠୁ ଦୂରେଇ ରୁହନ୍ତୁ, ଆପଣ ଯେତେ ପାରିବେ ସେତେ କମ୍ ବାହାରର କେମିକାଲ୍ ଜିନିଷକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ଏପରି ହେୟାର ପ୍ୟାକ୍ ବନାଇବା ଶିଖାଇବି ଯାହାର ୟୁଜ୍ ଦ୍ୱାରା ଆପଣଙ୍କୁ 100% ଡ୍ୟାଣ୍ଡ୍ରଫ୍ କମିଯିବ ଆଉ ଏହା ଦେଖାଯିବନି, ତା ମାନେ ନୁହେଁ ଯେ ଏହା ଆପଣଙ୍କୁ ପୁଣି ହେବ। ତେଣୁକରି ଆପଣ ଏହାକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ଆପଣଙ୍କ ଡ୍ୟାଣ୍ଡ୍ରଫ୍ 100% କମିଯିବ। ତ ଆଉ ଡେରି କରିବାନି, ସୁରୁ କରିବା ଭିଡ଼ିଓ, ଲେଟ୍ସ ଗୋ। ପ୍ରଥମେ ଆମେ ନେବା 1 କପ୍ ଦହି। ଦହି ଆମ ହେୟାରକୁ ଷ୍ଟ୍ରଙ୍ଗ, ସ୍ମୁଥ୍ ଆଣ୍ଡ କଣ୍ଡିସନିଂ କରିଥାଏ ଓ ଆମ ହେୟାର ଫଲ୍ କରିବା ସହିତ ଡ୍ୟାଣ୍ଡ୍ରଫ୍କୁ ଟ୍ରିଟ୍ କରିଥାଏ। ଏଥିରେ ଆମେ ନେବା 1 ଲେମ୍ବୁର ରସ। ଲେମ୍ବୁ ରସରେ ଭିଟାମିନ୍ ସି ରହିଛି। ଲେମ୍ବୁ ଯଦି ଆମ ହେୟାରରେ କିଛି ଫଙ୍ଗାଲ୍ ଇନ୍ଫେକ୍ସନ୍ ଅଛି ତ ଭିଟାମିନ୍ ସି ତାକୁ ଦୂର କରିବା ସହିତ ଡ୍ରାଣ୍ଡ୍ରଫ୍କୁ ଟ୍ରିଟ୍ କରିଥାଏ। ଲେମ୍ବୁ ଆମ ହେୟାରକୁ କେବେ ହ୍ୱାଇଟ୍ କରିବନି, ଲେମ୍ବୁକୁ କେବେ ଖାଲି ୟୁଜ୍ କରିବେନି, ଯେକୌଣସିରେ ମିଶାଇ ଆପଣ ୟୁଜ୍ କରିବେ। ସରି, ମଞ୍ଜି ଆସିଗଲା, ତ ମୁଁ ମଞ୍ଜି ଏବେ କାଢ଼ିନେବି। ଆପଣ ଲେମନ୍ ଜୁସ୍କୁ ବା ଲେମ୍ବୁ ରସକୁ ଛାଣି ୟୁଜ୍ କରିପାରିବେ, ନାହିଁ ତ ମଞ୍ଜି ରହିଲେ ତାହା ଆମ ହେୟାରରେ ଲାଗି ରହିଯିବ। ଏଥିରେ ଆମେ ନେବା ଏବେ 1 ଚାମଚ ଏଲୋଭେରା ଜେଲ୍। ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏଲୋଭେରାରେ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ରହିଛି, ଯାହା ଆମ ଡ୍ରାଏ ସ୍କାଲ୍ପକୁ ସ୍ମୁଥ୍ ଆଣ୍ଡ ମଏଶ୍ଚରାଇଜ୍ କରିବା ସହିତ ଆମ ସ୍କାଲ୍ପରୁ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ, ଆମ ସ୍କାଲ୍ପରୁ ଇଚିନେସ୍କୁ ଦୂର କରିବା ସହିତ ଡ୍ରାଣ୍ଡ୍ରଫ୍କୁ ଟ୍ରିଟ୍ କରିଥାଏ। ଏବେ ନେବା 4-5ଟି ନିମ୍ବ ପତ୍ରର ରସ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନିମ୍ବ ପତ୍ର ନାହିଁ ତ ଆପଣ ନିମ୍ବ ପାଉଡର୍ ୟୁଜ୍ କରିପାରିବେ। ନିମ୍ବ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ଆମ ଡ୍ରାଣ୍ଡ୍ରଫ୍କୁ ଟ୍ରିଟ୍ କରେ, ସବୁ ହେୟାର ପ୍ରୋବ୍ଲେମ୍କୁ ଟ୍ରିଟ୍ କରେ। 1 ଚାମଚ ତୁଳସୀ ପତ୍ରର ରସ। ତୁଳସୀ ପତ୍ରର ରସ ହେୟାର ଫଲ୍କୁ ଡ୍ରାଣ୍ଡ୍ରଫ୍କୁ
ଏବଂ ଆଣ୍ଟିଫଙ୍ଗାଲ ଇନଫେକ୍ସନକୁ ଟ୍ରିଟ୍ କରିଥାଏ। ଏକ ଚାମଚ ଅଦା ରସ, ଅଦା ଆମ ଡ୍ୟାଣ୍ଡ୍ରଫକୁ ଦୂର କରିବା ସହିତ ସ୍କିନ୍ର ଡ୍ରାଏନେସ୍କୁ ଦୂର କରିଥାଏ। ଏକ ଚାମଚ ରସୁଣ ରସ, ରସୁଣ ଡ୍ୟାଣ୍ଡ୍ରଫକୁ ଦୂର କରେ, ହେୟାର ଫଲ୍କୁ କଣ୍ଟ୍ରୋଲ୍ କରେ, ହେୟାରକୁ ସ୍ମୁଥ୍ ଆଣ୍ଡ ସାଇନି କରେ। ଦୁଇଟି କର୍ପୂରର ଗୁଣ୍ଡ, ଏ ଠାକୁରଙ୍କ ପାଖରେ ଯେଉଁ କର୍ପୂର ପୂଜା କରନ୍ତି ଏହା ସେହି କର୍ପୂର, ଆପଣ ଗୁଣ୍ଡ କରି ଦୁଇଟି କର୍ପୂରକୁ ୟୁଜ୍ କରନ୍ତୁ। ଏ ଡ୍ୟାଣ୍ଡ୍ରଫକୁ ଦୂର କରେ, ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ସହିତ ହେୟାରକୁ ଷ୍ଟ୍ରଙ୍ଗ୍ କରିଥାଏ। ଏକ ଚାମଚ ଆପଲ୍ ସାଇଡ଼୍ ଭିନେଗାର, ଆପଲ୍ ସାଇଡ଼୍ ଭିନେଗାର ଡ୍ୟାଣ୍ଡ୍ରଫକୁ ଟ୍ରିଟ୍ କରିବା ସହିତ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ, ଆମ ହେୟାର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ମିକ୍ସଚର୍କୁ ତିଆରି କରନ୍ତୁ ଏବଂ ୟୁଜ୍ କରନ୍ତୁ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା, ବାସ୍ ଆପଣଙ୍କ ହେୟାର ମୂଳରେ ମୂଳରେ ଏହାକୁ ଆପଣ ଲଗାନ୍ତୁ ଏବଂ ଅଧଘଣ୍ଟାରୁ ଘଣ୍ଟାଏ ପାଇଁ ଲଗାଇ ରଖନ୍ତୁ। ଏପରେ ଆପଣ ହେୟାରକୁ ଭଲ ଭାବରେ ସାମ୍ପୁ କରିନିଅନ୍ତୁ, ଦେଖିବେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ବିଲକୁଲ ବିଲକୁଲ ଦୂର ହୋଇଯିବ। ଯଦି ଆପଣ ଏହାକୁ ରେଗୁଲାର ବେସିସ୍ରେ ୟୁଜ୍ କରିଛନ୍ତି ତ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଆଉ କେବେ ବି ହେବ ନାହିଁ, ଏହା ମୋର ଗ୍ୟାରେଣ୍ଟି ଆପଣଙ୍କୁ। ଯଦି ଆପଣ ଏହାକୁ ଲଗାତାର ୟୁଜ୍ କରିବେ ତ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଏପରି ଭାବେ ଯିବ ଯେ ଆଉ କେବେ ବି ଫେରିବନି। ତ ପ୍ଲିଜ୍ ଏହାକୁ ୟୁଜ୍ କରନ୍ତୁ ଥରେ, ଦେଖିବେ ତାପରେ ଏହାର ରେଜଲ୍ଟ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିନେବେ। ଆଜି ପାଇଁ ଏତିକି, ବାଏ ବାଏ।